ମୁଁ ତାଙ୍କ ବିଷୟରେ ବିଶେଷ କିଛି କହିବାକୁ ଚାହୁଁନି। ସେ ନିଜେ ଜଣେ ଆଇନଜ୍ଞ ଆଇନଜୀବୀ, ଭଲ ବରିଷ୍ଠ ଆଇନଜୀବୀ, ଏବଂ ସେ ବି ମଧ୍ୟ ଏଇଟାକୁ ଧର ଧ୍ୟାନ ଦେବେ, ସେ ମଧ୍ୟ ବୁଝିପାରିବେ ଯେ ଇନଭେଷ୍ଟିଗେସନର କୌଣସି ମୂଲ୍ୟ ନାହିଁ। ତେଣୁକରି ସିଏ ତାଙ୍କୁ ଆପଣ ପଚାରନ୍ତୁ ସିଏ ଏଥିରେ ମୋ ସହିତ ଏକମତ କି ନାହିଁ, ଯେ ଯେପର୍ଯ୍ୟନ୍ତ ଯାଏ କୋର୍ଟ ତାକୁ ସ୍ୱୀକୃତି ନ ଦେଇଛି ଯେ ହଁ ଏଇ ଏସ୍ଆଇଟିକୁ ଆମେ ମାନିଲୁ ଯେ ମାନେ ଇନଭେଷ୍ଟିଗେଟ୍ କରିପାରିବେ। ବା ଦ୍ୱିତୀୟତଃ ସରକାର ଯେଉଁ ଏସ୍ଆଇଟି କଲା ତାକୁ ଆଇନଗତ ଭାବରେ କରିବ ଯେ ସେମାନଙ୍କୁ ସେଇ ଥାନାରେ ପୋଷ୍ଟିଂ ହେବେ, ସେଇ ଯେଉଁ ଅରୁଣ ବୋଥ୍ରାଙ୍କୁ ନୟାଗଡ଼ ଆଇଜି ହିସାବରେ ତାଙ୍କୁ ପୋଷ୍ଟିଂ କରାଯିବ ବା କେନ୍ଦ୍ରାଞ୍ଚଳ ଆଇଜି ହିସାବରେ ପୋଷ୍ଟିଂ କରାଯିବ। ତାହା ନକଲେ ଏଇ ଏଇ ଯେଉଁ ଇନଭେଷ୍ଟିଗେସନ୍ କରୁଛନ୍ତି ତା'ର କୌଣସି ମାନେ ନାହିଁ।